ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କିଛି ମୁହୂର୍ତ୍ତ ମଧ୍ୟରେ କୌଣସି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି? ଆପଣଙ୍କ ଘର ପାଖରେ ସୁନ୍ଦରୀ ସ୍ତ୍ରୀକୁ ଦେଖି ଆପଣ ଭଲ ପାଇ ବସିଛନ୍ତି, କିନ୍ତୁ ସେ ଆପଣଙ୍କୁ ଅନାଉ ମଧ୍ୟ ନାହିଁ। କ'ଣ ଆପଣ କେଉଁ ଝିଅକୁ ନିଜ ଗର୍ଲଫ୍ରେଣ୍ଡ ବନେଇବାକୁ ଚାହୁଁଛନ୍ତି, ହେଲେ ସେ ପଟୁ ନାହିଁ? ଆପଣ ଯଦି ଏଭଳି ସମସ୍ୟାର ସମାଧାନ ଖୋଜୁଛନ୍ତି, ତାହେଲେ କରିଦିଅନ୍ତୁ ଆଜିର ପ୍ରଭାବଶାଳୀ ଆକର୍ଷଣ ଟୋଟକା। ଯାହା ଉପରେ ଏହି ଟୋଟକା ପ୍ରୟୋଗ କରିବେ, ସେ ସବୁକିଛି ଛାଡ଼ି ଆପଣଙ୍କ ପାଖକୁ ଆସିବ। ନ ପଟୁଥିବା ଝିଅ ବା ସ୍ତ୍ରୀ ପଟିକି ଆପଣଙ୍କର ସବୁ ଇଚ୍ଛା ସବୁ ଆଶା ପୂରଣ କରିବ। ବାସ୍ ଥରେ ମାତ୍ର ଏ ବିଧିଟି କରି ଦେଖନ୍ତୁ। ଗୋଟିଏ ମାଟି ପାତ୍ର ଆଣିବେ। ଦେଖନ୍ତୁ, ଏଇଭଳି ଆପଣ କୌଣସି ମାଟି ପାତ୍ରଟିଏ ଆଣିବେ। ପାଞ୍ଚଟି ଗୋଲମରିଚ ଆଣିବେ। ଏହାପରେ ଆପଣ ଏହି ପାଞ୍ଚଟି ଗୋଲମରିଚକୁ ନେଇ ମାଟି ପାତ୍ରରେ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଗୋଟିଏ ଛୋଟ କାଗଜ ଆଣି ସେଇଥିରେ ସେଇ ଝିଅ ବା ସ୍ତ୍ରୀର ନାଁ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଶିଲା। ଆପଣ ଏଠାରେ ଲେଖିବେ ତାର ନାଁ। ଏହାପରେ ଆପଣ ଏହାକୁ ଏ ଗୋଲମରିଚ ଉପରେ ଏହିପରି ରଖିଦେବେ। ତେବେ ଆପଣ ଗୋଟେ ସାଲୁକନା ଆଣି ଏହାକୁ ଏଇ କାଗଜ ଉପରେ ଏହିପରି ଘୋଡ଼େଇଦେବେ। ତେବେ ଫ୍ରେଣ୍ଡସ୍, ଏତିକି କଲାପରେ ଆପଣ ଗୋଟେ କର୍ପୂର ଆଣିବେ ଏବଂ ଏହାକୁ ନିଜ ହାତରେ ଗୁଣ୍ଡ କରିଦେବେ। ଦେଖନ୍ତୁ, ଗୁଣ୍ଡ କରିସାରିଲା ପରେ ଆପଣ ଗୋଟିଏ ମନ୍ତ୍ରର ମାତ୍ର 21 ଥର ଲଗାତାର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ କଙ୍କାଳ ବାସିନୀ ଚାମୁଣ୍ଡିନୀ ଆମୁକଂ ତଂ ବସଂ ସୁହା। ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି। ଆପଣ ମନ୍ତ୍ର ଜପି ସାରିଲା ପରେ ଏ ସାଲୁକନାକୁ କାଢ଼ିଦେବେ। ଦେଖନ୍ତୁ, ଏହାକୁ କାଢ଼ି ସାରିଲା ପରେ ଆପଣ ତୁରନ୍ତ ଏ କର୍ପୂରକୁ ଏ ନାଁ ଉପରେ ଏହିପରି ପକାଇଦେବେ। ଆପଣ ପକାଇ ସାରିଲା ପରେ ଏହାକୁ ଜଳାଇଦେବେ। ତେବେ ଫ୍ରେଣ୍ଡସ୍, କର୍ପୂରଟି ସମ୍ପୂର୍ଣ୍ଣ ଜଳିଗଲା ପରେ ଆପଣ ଏହି ମାଟି ପାତ୍ରକୁ ନେଇ କୌଣସି ମଶାଣିରେ ଥୋଇ ଦେଇ ଆସିବେ। ଆସିଲା ବେଳେ ପଛକୁ ଫେରି ଚାହିଁବେ ନାହିଁ, କାହା ସାଙ୍ଗରେ ଆପଣ କଥାବାର୍ତ୍ତା ହେବେ ନାହିଁ। ଘଣ୍ଟେ ମଧ୍ୟରେ ସେ ନାରୀ ବା ଝିଅ ଆପଣଙ୍କ ବସରେ ହୋଇଯିବ। ବିଧିକୁ ଆପଣ ମଙ୍ଗଳବାର ଦିନ କରିବେ ଏବଂ ସମୟ ହେଉଛି ସନ୍ଧ୍ୟା 6ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।